ଆପଣ କେବେ ଚିନ୍ତା କରିଛନ୍ତି କି ମଣିଷର ଶେଷ ନିଶ୍ୱାସ ଗଲା ପରେ କ'ଣ ହୁଏ? କ'ଣ ମୃତ୍ୟୁ ପରେ ସବୁ କିଛି ଶେଷ ହୋଇଯାଏ? ଗରୁଡ଼ ପୁରାଣ କହେ ମୃତ୍ୟୁ ଶେଷ ନୁହେଁ, ବରଂ ଏକ ଏମିତି ଭୟଙ୍କର ଯାତ୍ରା ଆରମ୍ଭ ହୁଏ ଯେଉଁଠି ଆପଣଙ୍କ କର୍ମ ହିଁ ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରେ। ଶରୀର ଛାଡ଼ିବା ମାତ୍ରେ ଭୟଙ୍କର ଯମଦୂତ ଆତ୍ମାକୁ ଘଷି ଘଷି ବୈତରଣୀ ନଦୀ କୂଳକୁ ନେଇଯାଆନ୍ତି। ଏହି ନଦୀ ରକ୍ତ, ଅଳିଆ ଏବଂ ମୁନିଆ ଦାନ୍ତ ଥିବା ଜୀବଙ୍କ ଦ୍ୱାରା ଭର୍ତ୍ତି। ଯଦି ଆପଣ ଜୀବନରେ ଗାଈର ସମ୍ମାନ କରିଛନ୍ତି, ତେବେ ତାରା ଲାଞ୍ଚ ଆପଣଙ୍କ ସାହାର ହେବ, ନଚେତ୍ ସେହି ନଦୀ ଆପଣଙ୍କ ପାଇଁ କବର ପାଲଟିଯିବ। ଏହାପରେ ଆତ୍ମା ଯମରାଜାଙ୍କ ଦରବାରରେ ପହଞ୍ଚେ। ସେଠାରେ ଚିତ୍ରଗୁପ୍ତ ଆପଣଙ୍କ ପ୍ରତିଟି ଛୋଟ ବଡ଼ କର୍ମ ହିସାବ ଦିଅନ୍ତି, ଆଉ ତାପରେ ଆରମ୍ଭ ହୁଏ ସେହି ନରକର ଯନ୍ତ୍ରଣା, ଯାହା ଶୁଣିଲେ ଆତ୍ମା ଥରି ଉଠିବ। ରାମିଷ ନରକ। ଯେଉଁମାନେ ଧକ୍କା ଦେଇ ଲୁଟପାଟ କରନ୍ତି ସେମାନଙ୍କୁ ଲୁହା ଶିକୁଳିରେ ବାନ୍ଧି କାନ୍ଥରେ ଛେଚାଯାଏ। କୁମ୍ଭୀପାକ ନରକ। ପିତାମାତା ଏବଂ ଗୁରୁଙ୍କୁ ଅପମାନ କରୁଥିବା ଲୋକଙ୍କୁ ଫୁଟନ୍ତା ତେଲରେ କଢ଼େଇରେ ପକାଯାଏ। ଅଶୀପତ୍ର ବନ। ପାଖଣ୍ଡି ଲୋକଙ୍କୁ ଏମିତି ଏକ ଜଙ୍ଗଲକୁ ପଠାଯାଏ ଯେଉଁଠି ପତ୍ର ବଦଳରେ ଧାରୁଆ ଖଣ୍ଡା ସେମାନଙ୍କ ଶରୀରକୁ ଚିରିଦିଏ। ଗରୁଡ଼ ପୁରାଣ ଆମକୁ ଡରାଇବା ପାଇଁ ନୁହେଁ, ବରଂ ସଚେତନ କରାଇବା ପାଇଁ। ସେଥିପାଇଁ ଜୀବନରେ ସର୍ବଦା ସତ୍ୟ ଏବଂ ଦୟାର ପଥ ବାଛନ୍ତୁ।